प्रभु नमस्कार ज्ञान जन सलाचक्रेन तस्म श्री गुरव नम श्री चैतन्य मनोभीष्ट स्थापित जन भूतले स्वयं गुरुदा दधातिशुपदातिक विष्णुपादाय कृष्णप्रष्ठा भूतले श्रीमते भक्ति वेदांत स्वामी नामने नमस्ते सारस्वती देवे गौरवाणी प्रचार निर्विशेष शून्यवादि पश्चात देश वंदेहं श्री गुरु श्री उत्पदकमलम श्री गुरु वैष्णवाक्ष श्री रूपं शक्रजातं सर्वगुण रघुनाथ निमित्तं तं सजीवं वंदेहं श्री गुरु श्री उत्पदकमलम श्री गुरु वैष्णवाक्ष श्री रूपं शक्रजातं सर्वगुण रघुनाथ निमित्तं तं सजीवं साधितं सावधितं परिजन सहितं कृष्ण चैतन्य देवम श्री राधा कृष्ण पदान सर्वगुण ललिता श्री विशाखानितांश्च हे कृष्ण करुणा सिंधु दीनबंधु जगतपते गोपे सर्वगोपिका कंत राधा कंत नमस्तुते तप्त कंचन गौरांगी राधा वृंदावनेश्वरी विश्वभानुसुते देवी प्रणमामि हरि प्रिय वंशा कल्पतरुभ्यश्च कृपा सिंधुभ्यः च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर सुप्रसाद गौर भक्त वृंद हरे कृष्ण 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 हरे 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 राम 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 हरे हरे। ओम नमो भगवते वासुदेवाय ओम नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय। हरे कृष्ण उपस्थित समस्त देवी सजन वृंद वंशा कल्पतरु कृपा सिंधु पावनेभ्यो वैष्णवेभ्यो नमो नमः। कृष्ण बंधु प्रभु आपण वीडियो स्विच ऑन कर पारिबे कि एक्चुअली आम स्टूडेंट मु कहिथिले जॉइन करिया को तो सेथि ओ अच्छा ठीक अछि ठीक अछि धन्यवाद। वर्किंग एट जमशेदपुर अच्छा ठीक अछि। स्वामी भगवत गीता आलोचना करुथले कर्मयोग तापर ज्ञान योग आलोचना करिसंती एवं कृष्ण चेतना रे कर्म आमे कर्म विषय रे जानिले कर्मर सकाम कर्म विकर्म अकर्म निष्काम कर्म ए सब कर्म विषय जानिले तापर कर्म करबा पई ज्ञान दरकार तापर अध्याय रे भगवान कहिले ज्ञान कर्म करिया पे ज्ञान दरकार सकाम कर्म रे आमे कर्म फल सहित युक्त होइ थांती निष्काम कर्म रे कर्म फल थरो विजुक्त विकर्म वेद विभूत कर्म अकर्म कृष्ण चेतनार कर्म जो अकर्म कथा आज आम ए अध्याय रे पढिबा ई जो ज्ञान कर्म करिवा पई कृष्ण चेतना रे भक्ति योग मार्ग रे कर्म करिवा पई जो ज्ञान दरकार भगवान से ज्ञान विषय रे चतुर्थ अध्याय रे विशद भाव रे वर्णना कले अर्जुन को से ज्ञान किमिति प्रवाहित हुए जो दिव्य ज्ञान भक्ति योग जो ज्ञान ददाम बुद्धि योगंतम एन माम उपयांतिते जो बुद्धि योग जो भक्ति योग आम जीवन रे सार विषय वस्तु आमर परमार्थिक स्वार्थ आमर श्रेय आम जीवन जहाँ को प्राप्त हेले जन्म जन्मांतर समस्त कर्म से भस्मीभूत होवा सहित जीवन चरम सफलता रे पदार्पित हो से ज्ञान आम निश्चय दरकार से दिव्य विज्ञान भक्ति योग ताको विभिन्न प्रकार भाषा रे कहा जाउछ जेतेबेळे आम द्वंद्व रे पढ़ुछंती कर्म योग भी भक्ति योग रो प्रारंभिक स्तर कर्म योग जो कर्म को आप भगवान सेवा रे नियोजित कले ता वास्तव रे भक्ति योग भक्ति मान भगवान सेवा रे प्रीतिपूर्ण सेवारे कर्म को नियोजित करने भक्ति जो कहा जाए
ତାକୁ ବୁଦ୍ଧି ଯୋଗ କୁହାଯାଏ ବୁଦ୍ଧି ଯୋଗ ଦଦାମି ବୁଦ୍ଧି ଯୋଗଂ ତଂ ଏଠି ବୁଦ୍ଧି ଯୋଗ ହେଇଗଲେ 10.10 ଏ ଭଗବତ ଗୀତାର ଦଦାମି ବୁଦ୍ଧି ଯୋଗଂ ତଂ ଏନମାମ ଉପଯାନ୍ତି ତେ ଯୋଉ ବୁଦ୍ଧି ଯୋଗ ମାଧ୍ୟମରେ ଜଣେ ମତେ ପ୍ରାପ୍ତ ହବ ସେ ନିଶ୍ଚୟ ଭକ୍ତି ସେଠି କଣ କହିଲେ 18.55 ଭକ୍ତମାମ ଅଭିଜାନାନ୍ତି ୟାବନ ଯଶାସ୍ମି ତତ୍ତ୍ୱତ ତତ୍ତ୍ୱମାମ ତତ୍ତ୍ୱତ ଜ୍ଞାନତ ବିଶ୍ୱତ ଅନନ୍ତରମ ତେଣୁ ଭକ୍ତି ଯୋଗ ମାଧ୍ୟମରେ ମତେ ଜଣେ ପ୍ରାପ୍ତ ହେଇପାରିବ ସେ ବୁଦ୍ଧି ଯୋଗ ହିଁ ଭକ୍ତି ଯୋଗ ସେଠି କହିଥିଲେ 10.10 କଣ କହିଥିଲେ ଦାଦା ଆମେ ବୁଦ୍ଧି ଯୋଗଂ ତମ ଯୋଉ ବୁଦ୍ଧି ଯୋଗ ମାଧ୍ୟମରେ ଜଣେ ମତେ ପ୍ରାପ୍ତ ହବ ସେଠି ପୁଣି କହିଲେ ଭକ୍ତି ଯୋଗ ହିଁ ଏକମାତ୍ର ଯୋଗ ଯାହା ମାଧ୍ୟମରେ ମୁଁ ଲଭ୍ୟ ସେଥିପାଇଁ ବୁଦ୍ଧି ଯୋଗ ଆଉ ଭକ୍ତି ଯୋଗ ସବୁ ସମାନ ଏବେ ଆମେ ସେଇ ଯୋଉ ଜ୍ଞାନ ପ୍ରାପ୍ତ ହେଲେ ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ ସାରମର୍ମ ଶ୍ଳୋକ କଣ ଥିଲା 4.34 4.34 ଭଗବାନ କହିଲେ 4.34 ତତ୍ ବିଧି ପ୍ରଣିପାତେ ନ ତେଣୁ ଏଇ ଯୋଉ ଦିବ୍ୟ ଜ୍ଞାନ ମତେ ଭକ୍ତି କରିବା ପାଇଁ ଏଇ ଯୋଉ ଦିବ୍ୟ ଜ୍ଞାନ ଇମ୍ପର୍ସନାଲ ନଲେଜ୍ ନୁହେଁ ଇମ୍ପର୍ସନାଲ କନସେପ୍ସନ୍ ନୁହେଁ ଇମ୍ପର୍ସନାଲ କନସେପ୍ସନ୍ ମାନେ ଭଗବାନ ନିରାକାର ନିରାକାର ବ୍ରହ୍ମକୁ ମୁଁ କେମିତି ପ୍ରାପ୍ତ କଲି ବ୍ରହ୍ମ ଜ୍ୟୋତିର୍ଲିଙ୍ଗ ଏସବୁ ନିରାକାରବାଦୀ ବ୍ରହ୍ମବାଦୀ ମାନଙ୍କର ଜ୍ଞାନ ଯେଉଁମାନେ ବ୍ରହ୍ମବାଦୀ ମାୟାବାଦୀ ସେମାନଙ୍କୁ ମାୟାବାଦୀ କୁହାଯାଉଛି ମାୟାବାଦୀ କୃଷ୍ଣ ଅପରାଧୀ ମାୟାବାଦୀ ଭାଷ୍ୟ ଶୁଣିଲେ ହୟ ସର୍ବନାଶ ତେଣୁ ଆମେ ମାୟାବାଦୀ ମାନଙ୍କର ଫଲୋର୍ସ ନୁହନ୍ତି ଆମେ ହଉଛେ ଭକ୍ତି ଯୋଗୀ ମାନଙ୍କର ଭକ୍ତ ମାନଙ୍କର ଗୋପୀ ଭତୁର ପଦ କମଲର ଦାସାନ ଦାସ ବ୍ରଜ ବୃନ୍ଦାବନର ଯୋଉ ଗୋପୀ ମାନେ ଯେମିତି ଜୀବନରେ ଭକ୍ତି କରି ଆଜି ବୈଦିକ ଇତିହାସରେ ସୁବର୍ଣ୍ଣମୟ ଅଧ୍ୟାୟ ଆଜି ପ୍ରସ୍ତୁତ କରିଛନ୍ତି ଆମମାନଙ୍କ ପାଇଁ ସବୁ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆକର୍ଷଣୀୟ ବିଷୟବସ୍ତୁ ଗୋପୀମାନେ ଭଗବାନ କେମିତି ଭଲ ପାଉଥିଲେ ଦୃଷ୍ଟାନ୍ତ ସବୁ ସ୍ଥାନରେ ଦିଆଯାଏ 10ମ ସ୍କନ୍ଧ ଭାଗବତମର ଆପଣ ବିଶଦ ଭାବରେ ପଢିବେ ଯାହା ହିଁ ଭାଗବତ ତମର ଉତ୍କୃଷ୍ଟ ରସ ମାଧୁର୍ଯ୍ୟ ପ୍ରେମ ଗୋପୀମାନେ ଭଗବାନଙ୍କୁ କେମିତି ଭଲ ପାଉଥିଲେ ସେ କଥାଟା ସମସ୍ତଙ୍କ ମନକୁ ଚକିତ କରିଦଉଛି ଯୋଉ ଭକ୍ତମାନେ ବି ଏଇ ବୈଦିକ ଇତିହାସ ଅଧ୍ୟୟନ କରୁଛନ୍ତି ସେମାନେ ଚକିତ ହେଇଯାଉଛନ୍ତି ଗୋପୀମାନେ ଭଗବାନ କେତେ ଭଲ ପାଉଥିଲେ ସେଠି ଆପଣଙ୍କର ଭିତର ଯାଇକି ବ୍ରଜଭବନ ବୃନ୍ଦାବନର ମାଟିରେ ଗଢି ପଡୁଛନ୍ତି ଗୋପୀମାନେ କେତେ ଭଲ ପାଉଥିଲେ ବିଦୁର ଭୁଲ କହିଲି ଆପଣଙ୍କର କୃଷ୍ଣଙ୍କର ଯିଏ ହଉଛନ୍ତି ଭାଇ କଜିନ ବ୍ରଦର କିଏ ଉଦ୍ଧବ ଭଗବାନଙ୍କର କଜିନ ବ୍ରଦର ଉଦ୍ଧବଙ୍କର ଚେହେରା ଯେଭଳି କୃଷ୍ଣଙ୍କର ଚେହେରା ଆପ୍ରୋକ୍ସିମେଟଲି ସେୟା କୃଷ୍ଣ ଯେମିତି ଦେଖିବାକୁ ଉଦ୍ଧବ ସେମିତି ଦେଖିବାକୁ କୃଷ୍ଣ ଉଦ୍ଧବଙ୍କର ଅଭିମାନ ଥିଲା ମୁଁ ଭଗବାନଙ୍କର ପରମ ଭକ୍ତ ତେଣୁ ଭକ୍ତିର ଅନ୍ତ ନାହିଁ ଭକ୍ତିର ଯୋଉ ପାରାମିଟର୍ସ ଭକ୍ତିଟା ଏତେ ଡେଲିକେଟ୍ ଆଉ ସଟଲ ତାକୁ ତ ଆମେ ମେଜର କରିପାରିବାନି ମୁଁ କହୁଛି ମୁଁ ଭକ୍ତି କରୁଛି ମୁଁ ବହୁତ ଭକ୍ତି କରୁଛି ଆରେ ବାପରେ ବାପରେ କଥା ତ ଅପରାଧ ମୁଁ ବହୁତ ଭକ୍ତି କରୁଛି ସେ ଭକ୍ତ ମୋଠୁ କମ କରୁଛନ୍ତି କାରଣ ମୁଁ ଚାଣ୍ଟିଂ ସିନ୍ସିୟରଲି କରୁଛି ମୁଁ ମୋର ବୃଦ୍ଧଙ୍କ ପ୍ରତି ମୋର ଆନୁଗତ୍ୟତା ଅଛି ମୁଁ ଭାଗବତଙ୍କ କ୍ଲାସ ଶ୍ରବଣ କରୁଛି ମୁଁ ଭକ୍ତି କରୁଛି ନା ଭକ୍ତିରେ ଆମେ କେବେ ଭକ୍ତିକୁ ମାପି ପାରିବା ନାହିଁ ଭକ୍ତିରେ ଏତେ ଅନନ୍ତ ବିସ୍ତାର ଗୋପୀମାନଙ୍କ ସ୍ତରକୁ ଯିବାକୁ ପଡିବ ଗୋପୀମାନଙ୍କୁ ସବୁ ଡିଫରେନ୍ସ ଦିଆଯାଏ ସେମାନେ ଭକ୍ତିର ସବୁ କେମିତି ଆସ୍ୱାଦନ କରୁଥିଲେ ତ ଉଦ୍ଧବଙ୍କର ଯୋଉ ଅଭିମାନ ଥିଲା ଭଗବାନଙ୍କର ଯୋଜନା ଭକ୍ତଙ୍କ ସହିତ ସବୁ ସମୟରେ ପରୀକ୍ଷାକୁ କୃଷ୍ଣ ହିଁ ପ୍ରସ୍ତୁତ କରନ୍ତି ଆପଣ ମନରେ ଯଦି କିଛି କିଛି ମନରେ ସନ୍ଦେହ ସୃଷ୍ଟି ହେଲା କାରଣ ଜୀବ ତ ଗୁଣର ଅଧୀନରେ ସ୍ୱାଭାବିକ ଭାବରେ ରହିବ ଜୀବାତ୍ମା ଭଗବାନଙ୍କ ଭିତରେ ଗୋଟେ ନିତ୍ୟ ପ୍ରଭେଦ ରହିଛି ଗୋଟେ ଚିରନ୍ତନ ପ୍ରଭେଦ ଜୀବ ଜୀବ ଭଗବାନ ହଉଛନ୍ତି ଭଗବାନ ଜୀବ ତତ୍ତ୍ୱ ଭଗବାନ ତତ୍ତ୍ୱ ପୃଥକ ଦୁଇଟି ସମାନ ତତ୍ତ୍ୱ ନୁହେଁ ତେଣୁ ମାୟାବାଦୀ ମାନଙ୍କର ବ୍ରହ୍ମବାଦୀ ମାନଙ୍କର ଫିଲୋସଫିରେ ଆମେ ତାକୁ ସମାନ କରିପାରିବାନି ଜୀବ ଭଗବାନ ହେଇଯିବ ଆରେ ଜୀବ କାଇଁ ଭଗବାନ ହବ ଜୀବ ଭଗବାନଙ୍କର ପିତାମାତା ହବ
ତାର ପ୍ରେମିକ ହବ, ତାର ସଖା ହବ, ତାର ଦାସ ହବ, ଭଗବାନ ହେଇଯିବ। ଭଗବାନ ଜୀବ ଭିତରେ ତ ନିତ୍ୟ ପ୍ରଭେଦ ସହିବାର ରହିଛି। କେମିତି ଆମେ ବ୍ରହ୍ମଜ୍ୟୋତିରେ ଲୀନ ହବାର ଆସ୍ପିରେସନ ବା ଡିଜାୟାର କେମିତି ରଖିବା, ଏଟା ବାସ୍ତବିକ ଭାବରେ ଗୋଟେ ସୁଇସାଇଡାଲ ଫିଲୋସଫି ନୁହେଁ। ସେଥିପାଇଁ ତ ପ୍ରଭୁପାଦ ମହାରାଜ ବର୍ଚ୍ଚନା କଲେ ମାୟାବାଦୀ ମାନ କେମିତି ଭଗବାନଙ୍କ ସାଙ୍ଗରେ କଣ ଲୀନ ହେଇଯିବା, ଭଗବାନ ସାଙ୍ଗରେ ପ୍ରବେଶ କରିଯିବା, ଭଗବାନ ହେଇଯିବା, ଏସବୁ କନସେପ୍ଟ ସବୁ ଗୋଟେ ସୃଷ୍ଟି ହୁଏ। ଡେଫିନେଟଲି ଆମର ତ ଭକ୍ତି ବନ୍ଦ ହେଇଗଲା, ଭଗବାନ ଶରୀର ଲୀନ ହେଇଗଲି, ଭଗବାନ ହେଇଗଲି, ମୋର ତ ଭକ୍ତି ବନ୍ଦ ହେଇଗଲା, ଭକ୍ତି ଜୀବନର ଅନ୍ତରା ହେଇଗଲା, ଭକ୍ତିର ସମାପ୍ତି। ଦୁର୍ଲଭ ସମ୍ପତ୍ତି ପ୍ରାପ୍ତ ହେଇଥିଲି, ସାଧନା ଭକ୍ତିରୁ ଆରମ୍ଭ କଲି, ରାଗାନଙ୍କ ଭକ୍ତି, ରାଗାତ୍ମକ ଭକ୍ତିରେ ପଦାର୍ପଣ କଲି, ଭକ୍ତିକୁ ଜୀବନରେ ସାରିଲି, ପୁଣି ମୋର ଏ ପ୍ରକାରର ବାସନା ସୃଷ୍ଟି ହେଲା, ଭଗବାନ ସାଙ୍ଗେ ମିଶି ଭଗବାନ ହେଇଛି ସାୟୁଜ୍ୟ ମୁକ୍ତି। ଏ ତ ଭକ୍ତ ନିନ୍ଦା କରେ, ତିରସ୍କାର କରେ, ମୋର ସାୟୁଜ୍ୟ ମୁକ୍ତି କଣ ଦରକାର। ଗୋପୀମାନେ ପୁରା କୃଷ୍ଣଙ୍କୁ କହିଲେ, କହିଲେ ଭଗବାନ ଆମର ଆପଣ ଦରକାର, ଆମର ସ୍ଥାନ ଦରକାର ନାହିଁ, ଆପଣ ଯୋଉ ସ୍ଥାନରେ ରୁହନ୍ତୁ, ଆପଣ ଗୋଲୋକ ବୃନ୍ଦାବନରେ ରୁହନ୍ତୁ, ଆପଣ ମର୍ତ୍ତ୍ୟରେ ରୁହନ୍ତୁ, ମୃତ୍ୟୁ ଲୋକରେ, ଏଇ ଯୋଉ ମର୍ତ୍ତ୍ୟ, ଆପଣ ନର୍କରେ ରୁହନ୍ତୁ, ହେଭେନଲି ପ୍ଲାନେଟ୍ସରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ଆପଣ ଆମର ଦରକାର, ଆମର ସ୍ଥାନ ଦରକାର ନାହିଁ, ଆପଣଙ୍କୁ ଭକ୍ତି କରିବା ଭଲ ପାଇବୁ, ଆପଣଙ୍କୁ ଭଲ ପାଇବାଟା ଆମ ଜୀବନର ସୁଖ, ଆମର ଅନନ୍ତ ସୁଖ, ଆପଣଙ୍କୁ ଆମେ ଭଲ ପାଇବୁ, ଆପଣ ଆମକୁ ଭଲ ପାଆନ୍ତୁ ନ ପାଆନ୍ତୁ ଆମର ଦରକାର ନାହିଁ। ଏ ଜବରଦସ୍ତ କଥା, ଜବରଦସ୍ତ ଚ୍ୟାଲେଞ୍ଜିଂ କଥା ନୁହଁ, ଆପଣ ଭଲ ନ ପାଆନ୍ତୁ, ଦରକାର ନା ଆମେ ଭଲ ପାଇବୁ। ଆସିଲି ଦର୍ଶନ ମର୍ମ ହତାଙ୍ଗ କରୁଥିବା ଲଳିତା ରାଧାରାଣୀକି ଟିକେ ଚିଡି ଦେଲେ। ଲଳିତା କହିଲେ, ମା ଆପଣ ସେ କୃଷ୍ଣ ଚାରିକଡେ କାହିଁ ହେଉଛନ୍ତି? ସେ କୃଷ୍ଣ ଗୋଟେ ଗୋଟେ ବ୍ୟଭିଚାରୀ ଲମ୍ପଟଟା ପରା, ସେଟା ଗୋଟେ ତସ୍କରଟା, ତାକୁ ଆପଣ ଚିହ୍ନି ନାହାନ୍ତି, ନଷ୍ଟ ଚରିତ୍ରର ଗୋଟେ ବ୍ୟତୀତ, କାହିଁ ତାଙ୍କ ପ୍ରେମରେ ଆପଣ ପଡ଼ିଛନ୍ତି? କଣ ପାଇଁ କହିଲେ? ରାଧାରାଣୀ ବିରକ୍ତି ଭାବ ପ୍ରକାଶ କଲେ, ସ୍ପିରିଚୁଆଲ ଆଙ୍ଗର, ସ୍ପିରିଚୁଆଲ ଆଙ୍ଗର। ଆମ ଆଙ୍ଗର ବିଷୟରେ କଥା ହଉଥିଲେ ଆଉ ଗୋଟେ କ୍ଲାସରେ, ଚୈତନ୍ୟ ଚରିତ୍ର କ୍ଲାସରେ, ଆଙ୍ଗର କେମିତି ୟୁଟିଲାଇଜ କରିବେ? ରାଧାରାଣୀ ବିରକ୍ତି ଭାବ ପ୍ରକାଶ କଲେ, ଲଳିତା କର୍ଣ୍ଣ ଶ୍ରବଣ କରିକିରି, କର୍ଣ୍ଣ ଉନ୍ମୁକ୍ତ କରିକି ଶ୍ରବଣ କର, ଶୁଣ, ଏଟା ଶିକ୍ଷାଷ୍ଟକମର ଚୈତନ୍ୟ ମହାପ୍ରଭୁଙ୍କର ଅଷ୍ଟମ ଶିକ୍ଷାଷ୍ଟକମ। ଆସିଲି ସଂବାଦ ରତାଙ୍ଗ ପିନଷ୍ଟମା ମ ଦର୍ଶନ ମର୍ମ ହତାଙ୍ଗ କରୁଥିବା ୟଥା ତଥା ବା ବିଦଥାତ୍ ଲମ୍ପଟ ମତ୍ ପ୍ରାଣ ନାଥସ୍ତୁ ସ ଏବ ନା ପର। ଶୁଣ ଲଳିତେ, ଶୁଣ, ଆସ ଏଟା ଆସ। ଆସିଲି ସଂବାଦ ପାଦ ରତାଙ୍ଗ, ମୋତେ ସେ କୃଷ୍ଣ ଆଲିଙ୍ଗନ କରନ୍ତୁ ନ କରନ୍ତୁ, ପାଦ ରତାଙ୍ଗ ପିନଷ୍ଟମା, ମୋତେ ତାଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ ବା ପାଦରେ ଆଘାତ ଦେଇ ମୋତେ ଦୂରେଇ ଦିଅନ୍ତୁ, ପାଦରେ ମୋତେ ଆଘାତ ଦିଅନ୍ତୁ, ମୋତେ ଦର୍ଶନ ନ ଦିଅନ୍ତୁ, ମୋତେ ମର୍ମାହତ କରନ୍ତୁ। ଦର୍ଶନ ମର୍ମହତ ତାଙ୍କର ଥିବା ଯଥା ତଥା ବା ବିଦଧାତ୍ ଲମ୍ପଟ, ସେ ଲମ୍ପଟ ହୁଅନ୍ତୁ, ମୋର ପ୍ରାଣନାଥ ସଏବ ନା ପର, ସେ ମୋର କେବଳ ପ୍ରାଣନାଥ। କଥାର କେତେ ଦେଖନ୍ତୁ, କେତେ ଗଭୀର କଥା କହିଲେ, ଆମେ କଥାଟାକୁ ବାରମ୍ବାର ପଢୁଛନ୍ତି, କଥାର ଗଭୀରତା କେତେ। କୃଷ୍ଣ ମୋର ଜୀବନ, ମୋର ପ୍ରାଣନାଥ, ମୋର ପ୍ରତ୍ୟେକ ରକ୍ତ କଣିକାରେ କୃଷ୍ଣ ପ୍ରବାହିତ। କାନ କୁଣିକି ଶୁଣ, ଆମେ ଟିକେ ଭଗବାନ ଆମକୁ କଣ ନଦେଲେ ଟିକେ ଜ୍ୱର ହେଇଗଲା, ଏତେ କୃଷ୍ଣ ଭକ୍ତି କରୁଛି ଜ୍ୱର ହେଲା, କୃଷ୍ଣ ମୋତେ ଦେଖୁନାହାନ୍ତି, ଭକ୍ତି ବନ୍ଦ। ଏଠି ମୋର ବିଫଳତା ଆସିଲା, ଭକ୍ତି ବନ୍ଦ। ଏଠି ମୋର ପତି ପତ୍ନୀଙ୍କ ଝଗଡା ହେଲା, ମୋର ଭକ୍ତି ବନ୍ଦ। ଏଇ କୃଷ୍ଣ ହିଁ ଯାଇ ଆମ ଜୀବନର, ଆମର ଆମର ଯୋଉ ଜନ୍ମ ଜନ୍ମାନ୍ତର ଯୋଉ ପ୍ରେମ ଆମେ ସଂଗୃହିତ କରି ରଖିଥିଲୁ, ଏଇ କୃଷ୍ଣଙ୍କ ଯୋଗୁଁ ଚାଲିଗଲା, ଭକ୍ତି ବନ୍ଦ। କି ପ୍ରକାରର କଥା, ଭକ୍ତି ସହିତ ଆମର ଆମର ଭୌତିକ ଜୀବନର ସଉଦା ଚାଲିଛି। ଭକ୍ତି କେତେ ଦୃଢ଼ତାର ସହିତ କରାଯାଏ, କଣ ଆମେ ଶିଖେଇଲା କହିଲେ, ଉଦ୍ଧବ ଯାଇଛନ୍ତି ବ୍ରଜ ବୃନ୍ଦାବନ, ଅଭିମାନ ଥିଲା
କୃଷ୍ଣ କୁ ଭକ୍ତି କରୁଛି। କୃଷ୍ଣ ପ୍ରେରଣ କରିଦେଲେ ବ୍ରଜବୃନ୍ଦ ଦେଖିଲେ ବାପରେ ବା ଏଇ ଗୋପୀ ମାନେ କେମିତି କାନ୍ଦୁଛନ୍ତି, କୃଷ୍ଣ ଆଜି ନାହାନ୍ତି, କୃଷ୍ଣଙ୍କର ଡିସାପିୟରାନ୍ସ ରେ ଗୋପୀ ମାନେ କାନ୍ଦୁଛନ୍ତି। ବ୍ରଜ ବୃନ୍ଦାବନର ମାଟି ଭିଜି ଯାଉଛି ସେମାନଙ୍କର ମୃତକର ଧାରରେ। ଉଦ୍ଧବ ତ ଆଶ୍ଚର୍ଯ୍ୟ ହେଲେ, ମୁଁ ଭକ୍ତି କରୁଛି କହୁଥିଲି, ଏ ବ୍ରଜ ବୃନ୍ଦାବନର ମାଟିରେ ଗଡି ଗଡି ସେ କ୍ରନ୍ଦନ କରୁଛନ୍ତି। କାନ୍ଦିବା ଶିକ୍ଷା ଉଚିତ, ଆମେ ତ ଜନ୍ମ ହେଲା ବେଳେ କାନ୍ଦିଥିଲେ, ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଲେ ମୃତ୍ୟୁ ଜଗତକୁ ଆସିଲେ କାନ୍ଦିଲେ, ଆମେ ହସିଛନ୍ତି କିଏ କହିଲେ? ସୁଶାନ୍ତ ପ୍ରଭୁ ହସିଲେ କି ଆପଣ ଜନ୍ମ ହେଲା ବେଳେ? ଆପଣ ଦେଖିନାହାନ୍ତି, ଆମ ରେକର୍ଡ ଆମ ପାଖରେ ଅଛି, ହସୁଛନ୍ତି ନା କାନ୍ଦୁଛନ୍ତି? ସବୁ କହୁଛନ୍ତି କାନ୍ଦିନ୍ତି, ସବୁ କହୁଛନ୍ତି ମାନେ ଆପଣଙ୍କର ସନ୍ଦେହ କଣ ହଉଛି? ଆମେ ଯୋଉ ଛୁଆ ଜନ୍ମ ହଉଛି ଦେଖୁଛୁ କାନ୍ଦୁଛନ୍ତି, କେତେ ହସୁନାହାନ୍ତି? ଆଜ୍ଞା, ଜୀବନ ତ ଆରମ୍ଭ ହଉଛି କାନ୍ଦିବାରୁ। ଚୈତନ୍ୟ ମହାପ୍ରଭୁ ସେଥିପାଇଁ କାନ୍ଦୁଥିଲେ, ଚୈତନ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଫଟୋରେ ଦେଖିବେ ତାଙ୍କର ଚକ୍ଷୁରେ ଲୋତକର ଧାର। କୃଷ୍ଣ ମୋ ଜୀବନରେ ନାହିଁ ତ ମୋ ଜୀବନର ସର୍ବସ୍ୱ ନଷ୍ଟ ହେଇଯାଇଛି। କୃଷ୍ଣ ବହିର୍ଭୂତ ଜୀବ ଭଗବାନ ଚା କରେ, ପାଶ୍ଚାତ୍ ମାୟା ତାରା ଝାପଟିଆ ଧରେ। କୃଷ୍ଣ ଆପଣଙ୍କ ଜୀବନରେ ନା ଜାତି।